ଖୋଲା ହେଇନି ମାନେ ଏବେ ପକେଟ ଭିତରେ କେତେବେଳେ କ'ଣ ଗୁଡ଼ି ଥାଉଛି କ'ଣ ଥାଉଛି ଆମେ ତ ସେଟା ଦେଖିପାରୁନୁ ନା। ଆମେ ଢାଳିଲା ପରେ ମାନେ ସମସ୍ତଙ୍କୁ ମିକ୍ସ କରିକି ମାନେ ମିକ୍ସ ମାନେ କ'ଣ ସବୁ ଢଳା ହେଉଛି, ଢଳା ପରେ କେଉଁ ପକେଟରେ କ'ଣ ଥାଉଛି ସେଟା ସମସ୍ତଙ୍କୁ ତ ଦିଆହେଉଛି ଢାଳିକି, ତ ସେ ବିଷୟରେ ତ ମାନେ ଆମେ ସମସ୍ତଙ୍କୁ ମାନେ ରାପିକି ଦିଆହେଉଛି ସାର୍। ସେମିତି କିଛି ବି କହିନି, ଲୋକମାନେ ମୋତେ କହିଲେ କି ଗୋଟେ ଗୋଟେ ମାଣ୍ଡିଆ ମିଶିଛି ବୋଲିକି କହିଲେ, କହିଲେ ଗୋଦାମରେ ଗୋଟେ ଗୋଦାମରେ ସବୁ ମାଣ୍ଡିଆ ଚାଉଳ ମିଳୁଛି, ଗୁଡ଼ି କଥା ତ ମୁଁ ଜାଣିନି, କେବଳ ଗୋଟେ ଗୋଟେ ମାଣ୍ଡିଆ ମିଶିଛି କହିଲେ ମୋତେ, ମୋ ଗୋଦାମ ଛୋଟ ହେଉଛି ଯେହେତୁ ମୋର ଗୋଦାମରେ ମାଣ୍ଡିଆ ଚାଉଳ ସବୁ ମିଶିକି ରହୁଛି, ସବୁ ଲୋକମାନେ ମାନେ ତଳକୁ କାଢ଼ିଲା ପରେ ସେମାନେ କହିଲେ ଏଇଟା ଗୋଟେ ଗୋଟେ ମିଶିଛି ବୋଲି କହିଲେ, କହିଲେ ତ ଗୋଟେ ଗୋଟେ ଯଦି ମିଶିଛି ମାନେ ବେଶୀ ତ ମିଶିନି, ମାନେ ଆମର ଗୋଟେ ଜାଗାରେ ରହୁଛି ନା ମାଣ୍ଡିଆ ଚାଉଳ, ସେହେତୁ ସେଇଟା ମାନେ ଗୋଟେ ଲେବର ସବୁ ମିଶିଯାଇଛି ସେଇଟା। ତ ୟାପରେ ଆପଣ କ'ଣ ପଦକ୍ଷେପ ନେଲେ ନା ନାହିଁ? କାଲି ଆଣିଥିଲେ ଯେ ଚାଉଳ ଦେଇଛନ୍ତି ଯେ ଖାଲି ମାଣ୍ଡିଆ ସରସର ମିଶିକି, ଆଉ ମାଣ୍ଡିଆ କେତେ ବାଛିବୁ ଆମେ, ଆଉ ରାଇକିଆର ପଞ୍ଚାୟତରେ ଚାଉଳ ମାଣ୍ଡିଆ କ'ଣ ପାଇଁ ମିଶିଛି କହିବାକୁ ଆମକୁ, ସେ ବସ୍ତାରେ ଏକା ସେମିତି ଆସିଛି, ବସ୍ତାରେ ତ କେଉଁ ବସ୍ତାରେ ସେମିତି ଆସନ୍ତି ନା, ମାଣ୍ଡିଆ କ'ଣ ପାଇଁ ମିଶିଛି ସେଇଟା, ଏଇଟା କେତେ ଆମେ ବାଛିବୁ, ଆମେ ତ କାମ କରିଯାଉଛୁ ମୂଲିଆ ଯାଉଛୁ, ସେଇଟା କେତେବେଳେ ବାଛିବୁ କେତେବେଳେ ରୋଷେଇ କରିବୁ କ'ଣ କରିବୁ, ଏଇଟା କ'ଣ ଧାନ ନା କ'ଣ ଯେ ଫିଙ୍ଗି ପକାଇବୁ, ହଁ ରାଇକିଆ ଏଇଟା ପଞ୍ଚାୟତରେ ଖାଇ ଏମିତି ଦିଆହେଉଛି, ସବୁ ପଞ୍ଚାୟତରେ ଭଲ ଦିଆହେଉଛି, ରାଇକିଆ ପଞ୍ଚାୟତରେ କ'ଣ ପାଇଁ ଏମିତି ଦିଆହେଉଛି? ଗୁଡ଼ି ତାପରେ ମାଣ୍ଡିଆ ଚାଉଳ ମିକ୍ସ କରି ଦେଉଛନ୍ତି ଆମକୁ, କ'ଣ ଉଦ୍ଦେଶ୍ୟରେ ଆମ ଏକ ନମ୍ବର ୱାର୍ଡ଼ରେ କ'ଣ ପାଇଁ ଏଇଟା ଏ ମାସରେ କ'ଣ ପାଇଁ ଦିଆଯାଇଛି, ସେଥିପାଇଁ ଆମକୁ ଭଲ ଚାଉଳ ଦିଆଯାଉ, ନହେଲେ ଆମେ ସରକାର କ'ଣ ଉଦ୍ଦେଶ୍ୟ ଆଗକୁ ଆମେ ଯିବୁ, ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ। ସେଥିପାଇଁ ଅନ୍ଧ ଲୋକ ସେଇଟା ଗୁଡ଼ି ଖାଇବେ ନା ମାଣ୍ଡିଆ ଖାଇବେ ନା ଚାଉଳ ଖାଇବେ ନା ଘୁଷୁରି ନା ଗାଈ, ସରକାର ଆମକୁ ଭାବୁଛନ୍ତି, ସରକାରକୁ ଆମେ ରାଜ୍ୟ ସରକାରକୁ ଆମ ଗ୍ରାମର ଏକ ନମ୍ବର ୱାର୍ଡ଼ର ଅଭିଯୋଗ କରୁଛୁ, ଅନ୍ଧଣୀ ମାଆକୁ ସେମାନେ କେମିତି ଖାଇବେ ସେଇଟା ଆପଣ କୁହନ୍ତୁ, ସେଥିପାଇଁ ଭଲ ଚାଉଳ ଦିଆଯାଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ। ପଞ୍ଚାୟତରେ ପଚାରିଥିଲେ? ହଁ ନାଇଁ, ପଞ୍ଚାୟତରେ ସେ ଉପରୋଟ ଚାଉଳ ଆସିଛି ସେଥିପାଇଁ ଦିଆଯାଉ, ତମେ କ'ଣ କରୁଛ କର ବୋଲି ଆମକୁ କହୁଛନ୍ତି ଆଜ୍ଞା, ସେଥିପାଇଁ ଆମକୁ ଭଲ ଚାଉଳ ଦେଲେ ଭଲ ହୁଅନ୍ତା ବୋଲି ମୁଁ ଆପଣଙ୍କୁ କମ୍ପ୍ଲେନ୍ କରୁଛି। ମୁଁ ଏ କଥା ବି ପଚାରିଛି, ଆଉ ସେ ଏବେ ମୋତେ ଅଲଗା ମାନେ ଯେଉଁଟା ମାଣ୍ଡିଆ ମିଶିନି ସେ ଚାଉଳ ମୋତେ ଦିଅ କହିକି ମୁଁ କହିଛି, ସେମାନେ ସେ ଭାଇନାଙ୍କେ ବି ସମସ୍ତେ କହୁଥିଲେ କି ନାଇଁ, ସେ ଦିଲ୍ଲୀ ଭାଇନା ବି କହିଛି, ଶ୍ରଦ୍ଧାକୁ କହିଛି ମୋତେ ପକେଟ ଚାଉଳ ଦିଅ ଅଲଗା, ଶ୍ରଦ୍ଧା କିଏ ସେ ଯିଏ କାଉଣ୍ଟରରେ ବସିଛି, ସେ କହିଲେ ନାଇଁ ପକେଟ ଦିଆ ହଉ ନାହିଁ କାହାକୁ କହିକି କହିଛନ୍ତି, ଯୋଉଟା ସେ ନାଇଁ ଏଇ ଏଇ ଚାଉଳକୁ ଦିଆ ହେବ ନାହିଁ, ଯୋଉଟା ମିଶେଇକି ହେଲେ ଦିଆ ହଉଛି ସେ ଚାଉଳ, ଆଉ ଅଲଗା ଚାଉଳ ଦିଆ ହଉ ନାହିଁ କହିକି ମୋତେ କହିଛନ୍ତି ସେଇଟା।